ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଅଞ୍ଚଳର ମହଦା ଗାଁନେ ସୁଶୀଲ ସାହା ସମେତ ପାଖାପାଖି 200 ଲୋକ ବଢ଼ିଆ ପନିପରିବା ଚାଷ କରି କରି ତାଙ୍କର ଜିନ୍ଦଗି ଚଲେଇଛନ୍। ଏ ଅଞ୍ଚଳନେ ସାହାରା କମ୍ପାନୀ ଗୋଟେ ପାୱାର ପ୍ଲାଣ୍ଟ ଖୋଲିବାର ଯୋଜନା ରଖିଛି, ଆଉ ତାଙ୍କର ଜୀବନ ଜୀବିକା ଏଟାକେ ନେଇକରି ବହୁତ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି କରିଛି। ଆଚ୍ଛା, କାଁ କାଣା ତମେ ଚାଷ କରିଛ? ଆଜ୍ଞା, ଫୁଲକୋବି କରିଛେଁ, ବାଇଗନ କରିଛେଁ, ଭେଜା କରିଛେଁ, ଉଇଲ କରିଛେଁ, ଆଲୁ କରିଛେଁ, ମିର୍ଚା ରୁପିଛେଁ। ଏଇଟା କେତେ ଯେତେ ପନିପରିବା ଏଇଟା ହେଉଛି, ଏଇଟା କାଣା କରୁଛ? ଏଇଟାକେ ଏଇଟାକେ କୁଡ଼ା କୋଷା କରି କରି ପାଣି ଦିଆ ଦୁଇ କରି କରି 3 ମାସ ତକ କରବାର ହେଉଛି, ଆରୁ ମାର୍କେଟକେ ବିକି ନେବାର ହେଉଛି। କେନ୍ ମାର୍କେଟକେ ନେଉଛ? କିସିଙ୍ଗା। କେତେ ବଡ଼ ଜମିନ ଏଇଟା କରୁଛ? 1 ଏକର। ଆଜ୍ଞା, ତମର ଗାଁନେ ଆର୍ କେତେ ଲୋକ ଏ ଭଳିଆ ଇଏ କରୁଛନ୍? ଆଜ୍ଞା, ଏ 200 ଘର ଅଛନ୍, 200 ଘର ଭିତରୁ ସମସ୍ତେ କରୁଛନ୍ ସବୁ ପରିବାର। ମାନବ ଅଧିକାର ଉପରେ କାମ କରୁଥିବାର ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ ଏ ଭିଡ଼ିଓ ଜରିଆରେ ମୁଁ ଦର୍ଶକମାନଙ୍କୁ ଏଇଟା ଦେଖାବାର ଲାଗି ଚାହୁଁଛେ ଯେ ବିସ୍ଥାପନ ହେବା ଆଗରୁ ଲୋକମାନେ କେନ୍ ଭଳିଆ ଭାବରେ ତାଙ୍କର ଜୀବନ ଜୀବିକା ସହିତ ଖୁସିନେ ରହୁଛନ୍, ଆଉ କାଲକେ ଯଦି ତାଙ୍କର ଜମି ଚାଲିଯାଏ ତାଙ୍କର ଜୀବନ ଜୀବିକା କେନ୍ ଭଳିଆ ହିସାବରେ ପ୍ରଭାବିତ ହେବା। ତ ତମର ବଞ୍ଚବାର ଲାଗି ଯାହା କିଛି ମାନେ ଦରକାର କରୁଛେ ସେନୁ ତମେ ଏଇ ପନିପରିବା ଚାଷ କରି କରି କେନ୍ତାକି ଇଏ କରୁଛ? ଆଜ୍ଞା, ଏଇଟା ପନିପରିବା ଚାଷ କରି କରି ଏକା କୁଟୁମ୍ବ ପିଲାକେ ପୋଷି କରି ତାର ମାନେ ଇ ହିସାବରେ ରହୁଛୁ। ଏ ଭିଡ଼ିଓ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛେ ଯେ ଆପଣମାନେ ଟିଟିଲାଗଡ଼ନେ ରହୁଥିବା ସବ୍ କଲେକ୍ଟର ଶ୍ରୀ କୈଳାସ ଚନ୍ଦ୍ର ସାହୁ ଆଜ୍ଞାକେ ତାଙ୍କର ଅଫିସର ନମ୍ବର 0665-22-04-33 ଫୋନ କରି କରି କହୁନ୍, ଯେନ୍ତା ସାହାରା କମ୍ପାନୀକେ ଲ୍ୟାଣ୍ଡ ଏକ୍ୱାର କରବାର ସୁଯୋଗ ନେଇ ଦିଆଯିବା, ଆଉ ଇ ଲୋକମାନଙ୍କର ଜୀବନ ଜୀବିକାକେ ପ୍ରଭାବିତ ହେବାର ଆଶଙ୍କାଟା ସୃଷ୍ଟି ନେଇ ହେବା। ମୁଇଁ ଅଭିଷେକ କୁମାର ଦାସ, ଗାଁ ମହଦା, ଜିଲ୍ଲା ବଲାଙ୍ଗୀର, ଓଡ଼ିଶାନୁ ଇଣ୍ଡିଆ ଅନହର୍ଡ଼ ଲାଗି।